ऐसे बाल्टी आना एनएसएस स्तर आगे प्रत्येक लोक करा आज तुम स्कूल तरफ आज सेमती प्रत्येक संप्रदाय आज जोटा कि आम जी आम स्कूल बाहर आम यहाँ ईश्वर मंदिर पर्यटन आसिक आम प्रत्येक संप्रदाय लोक समर्थ याद्वारा कौन हम समस्त संप्रदाय लोक मिसिक कौन हम गोटे संप्रदाय लोक मिसिक अन्य समस्त संप्रदाय लोक मिसिक काम कले सुख सुख भल भी रही समस्त महान रही समस्त लोक सहयोग रहे प्रत्येक संप्रदाय लोक तुम प्रत्येक स्कूल खाली कौन गोटे 9th क्लास पिला समस्त पिला भाग सेमती संप्रदाय विषय समस्त जिते सब संप्रदाय समस्त आसिक योगदान कर जोटा सफा काली रविवार थिला देख संप्रदायर अर्थ कौन पिले आम समाज रे आम विभिन्न प्रकार संप्रदायर लोक रोचु ओडिया संप्रदाय मुसलमान संप्रदाय ख्रीष्टीय संप्रदाय बंध संप्रदाय विभिन्न जाति धर्म वर्ण भाषा आंचलिकता को लेकिन विभिन्न प्रकार संप्रदायर लोक आम समाज रोच तो यही जो
କାର୍ଯ୍ୟକ୍ରମ ଆଜି ଆମେ କଲୁ ଏହା ମାଧ୍ୟମରେ ଯେଉଁ ଅଛୁ 40-50ଟା ପିଲା ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ସମସ୍ତେ ଅଲଗା ଅଲଗା ପରିବାର, ଆମ ସମସ୍ତଙ୍କର ସଂସ୍କାର ଅଲଗା, କିନ୍ତୁ ଆମେ ସମସ୍ତେ ଗୋଟେ ପରିବାର ହେଇକି ଆମେ ସଫା କରି ଆସିଲୁ ଆଉ ପୋଖରୀ ପାଖରେ ପହଞ୍ଚିଲୁ ଆଉ ମନ୍ଦିରର ଯେଉଁ ପ୍ରାଙ୍ଗଣକୁ ଆମେ ସଫା କଲୁ। ଏହା ମାଧ୍ୟମରେ ଆମେ କ'ଣ ଶିଖିଲୁ? ଆଜି ସାମ୍ପ୍ରଦାୟିକ ସଦ୍ଭାବନା ମାଧ୍ୟମରେ ହିଁ ଆମେ ଆମ ସମାଜକୁ ଉଚ୍ଚତର ଶିଖରକୁ ପହଞ୍ଚାଇ ପାରିବା। ଯଦି ଆମ ଭିତରେ ଭାତୃଭାବ ଅଛି, ପରସ୍ପର ପ୍ରତି ସମ୍ମାନ ଅଛି, ଭଲ ପାଇବା ଅଛି, ସ୍ନେହ ଅଛି, ମମତା ଅଛି, ତାହେଲେ ଆମେ ଗୋଟିଏ ରଜ୍ଜୁରେ ବାନ୍ଧି ହେଇକି ରହିପାରିବା। ଭଲ ପାଇବାର ରଜ୍ଜୁ, ଭଲ ପାଇବାର ବନ୍ଧନରେ ବାନ୍ଧି ହେଇକି ରହିପାରିବା। ଯେମିତି ଆମେ ଯେତେବେଳେ ସଫା କରି ଆସୁଥିଲୁ, କାହା ଗୋଡ଼ରେ କାହା ଗୋଡ଼ ବାଜିଗଲେ ଆମେ କ'ଣ କହୁଥିଲୁ? ସରି ବୋଲି କହୁଥିଲୁ, କିମ୍ବା ଆଉ କ'ଣ କହୁଥିଲୁ? ବିଷ୍ଣୁ ବୋଲି କହୁଥିଲୁ ନା ନାହିଁ? ତମେ ଯେକୌଣସି ଧର୍ମର ହଉ ନା କାହିଁକି ଆମ ପାଟିରୁ ପ୍ରଥମେ କ'ଣ ବାହାରି ପଡ଼େ? ବିଷ୍ଣୁ ବାହାରି ପଡ଼େ କିମ୍ବା ସରି ବୋଲି ବାହାରି ପଡ଼େ। ଏଇଟା ହିଁ ହେଉଛି ଆମେ ପରସ୍ପରକୁ, ଆମ ପରସ୍ପର ପ୍ରତି ସଦ୍ଭାବ ଅଛି, ତାକୁ ଧରିକି ଏଇ ଯେଉଁ କାର୍ଯ୍ୟକ୍ରମଟା ହେଇଥିଲା। ଆଉ ଆଗକୁ ତମେ ଯେତେବେଳେ ଆମ ସ୍କୁଲ ଛାଡ଼ିକି କଲେଜକୁ ଯିବ, ସେ ସମୟରେ ହେବ ବିଦ୍ୟାଞ୍ଜଳି। ବିଦ୍ୟାଞ୍ଜଳିର ଅର୍ଥ କ'ଣ? ଯେଉଁ ଜାଗାରେ ତୁମେ ବିଦ୍ୟା ହାସିଲ କଲ, ସେଇ ଜାଗାରେ ତୁମେ ଆଞ୍ଜୁଳାରେ, ତୁମ ହାତ ଦୁଇଟାରେ କିଛି ଅଞ୍ଜଳି ମାନେ କିଛି ପ୍ରତିଦାନ କରିବ। ତୁମକୁ ଶିକ୍ଷକ ମାନେ ଶିକ୍ଷାଦାନ କଲେ, ତାର ପ୍ରତିଦାନ ସ୍ୱରୂପ ତୁମେ କିଛି ସ୍କୁଲକୁ ଦାନ କରିବ। ଏବେ ଆମେ କ'ଣ କଲୁ? ଶ୍ରମ ଦାନ କଲୁ। ଆମେ ସମସ୍ତେ ଶ୍ରମ ଦାନ କଲୁ ଆଉ ସମୟ ଦାନ କଲୁ। ଆଗକୁ ଯେତେବେଳେ ଆମେ ସାମର୍ଥ୍ୟତା ଆମ ଭିତରେ ଆସିଯିବ, ଆମେ ଆହୁରି କିଛି ଅଧିକା ଦାନ କରିବୁ। ମନରେ ଆଜି କଲୁ ଆମେ ପ୍ରତିଶ୍ରୁତିବଦ୍ଧ ହେବା, ଆମେ ଯେଉଁଠି ବି ରହିବା ଆମ ଚାରିପଟକୁ ସଫାସୁତୁରା ରଖିବା, ନିଜକୁ ସଫାସୁତୁରା ରଖିବା। ଯେତେବେଳେ ଆମେ ସୋମବାର ଦିନ ଯେତେବେଳେ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ଆସୁଛୁ, ସେ ସମୟରେ ଆମେ କେତେ ସଫା ଦେଖାଉଛୁ, ସୁନ୍ଦର ଦେଖାଉଛୁ ନା ନାହିଁ? ସେଇଟା ହିଁ ଯେତେବେଳେ ଶନିବାର ହେଇଯାଉଛି, ସେ ସମୟରେ ଆମେ କେମିତି ଦେଖାଉଛୁ? ଅପରିଷ୍କାର ହେଇଯାଉଛୁ। ଯଦି ସଫାସୁତୁରା କରୁନୁ ମାନେ ତେଣୁ ସବୁବେଳେ ସଫାସୁତୁରା ପ୍ରତି ଧ୍ୟାନ ଦେବ। ବୁଝିପାରିଲ? ଏଇଟା ହେଉଛି ଆଜିର କାର୍ଯ୍ୟକ୍ରମର ଲକ୍ଷ୍ୟ। ଆମେ ଆଜି ସମ୍ପ୍ରଦାୟ ଯୋଗଦାନ ଦିବସ ପାଳନ କରିବା ଅଞ୍ଚଳରେ ଆମେ ସମସ୍ତ ଭଉଣୀ ମାନେ ସଫା କରିବା ଉଦ୍ଦେଶ୍ୟରେ ଏଠାକୁ ଅଣାଯାଉଛୁ ବା ଏଠାରେ ଉପସ୍ଥିତ ଅଛୁ। ପ୍ରତ୍ୟେକ ସାହିରେ ଆମେ ବୁଲିକି ସଫା କରି ଏଯାଏଁ ପହଞ୍ଚିଅଛୁ। ଜଗନ୍ନାଥ ମନ୍ଦିର ଏବଂ ଏଠାରେ ସଫା କରିକି ଜଗନ୍ନାଥ ମନ୍ଦିର ଯେତେବେଳେ ଆମେ ସଫା କଲୁ, ଯେତେବେଳେ ସଫା କରିକି ଏ ଜାଗାରେ ଆସିକି ପହଞ୍ଚିଲୁ, ତାପରେ ଈଶ୍ୱର ମନ୍ଦିରରେ ପହଞ୍ଚିଲୁ, ଭିତରେ ସଫା କଲୁ। ସବୁ ସଫା କରି ସାରିଲା ପରେ ଆମ ମନରେ ଏକ ସ୍ୱଚ୍ଛତା ଭାବ ପ୍ରକାଶିତ ହେଲା। ଆମେ ଯେତେବେଳେ ଆମେ ନିଜକୁ ସଫା କରୁଛୁ, ତାହେଲେ ଆମେ ଦେଖୁଛୁ କେତେ ଭଲ ଦେଖାଯାଉଛି ଆମମାନେ। ତ ପରସ୍ପର ଆମମାନେ ଭଲ ଦେଖାଯାଉଛୁ, ତ ଆମମାନଙ୍କର ଯେଉଁ ଜାଗା ଗୁଡ଼ିକ ଅଛି ଅସୁନ୍ଦରତା, ସେ ଅସୁନ୍ଦରତାକୁ ଦୂର କରିବା ହେଉଛି ଆମର ଏକ ଜୀବନର ପ୍ରତ୍ୟେକ ଲକ୍ଷ୍ୟ ରହିଥାଏ। ତ ଏହି ଅସୁନ୍ଦରତାକୁ ଦୂର କରିବା ଉଚିତ, କାରଣ ଏହି ଅସୁନ୍ଦରତା ଦ୍ୱାରା ପ୍ରତ୍ୟେକ ରୋଗ ବ୍ୟାତ ହୋଇଥାଏ। ଏହାଦ୍ୱାରା ଆମେ ରୋଗରେ ପଡ଼ିପାରିବା। ତେଣୁକରି ଆମମାନେ ସ୍ୱଚ୍ଛତା ସବୁବେଳେ ବ୍ୟବହାର କରିବା ଉଚିତ। ପ୍ରତ୍ୟେକ ଲୋକ ପ୍ରତି ସ୍ୱଚ୍ଛତା ରହିଲେ ହିଁ ଆମମାନେ ସମସ୍ତେ ଆଗକୁ ବଢ଼ିପାରିବା। ଏହି ସାମ୍ପ୍ରଦାୟିକ ଯୋଗଦାନ ଆମମାନଙ୍କୁ ଏହା ଶିକ୍ଷା ଦେଇଥାଏ। ତ ଆମମାନେ ସ୍ୱଚ୍ଛତା ଦ୍ୱାରା ଆଗକୁ ବଢ଼ିପାରିବା ବୋଲି ମୋର ଉଚିତ। ସ୍ୱଚ୍ଛତା ବିଷୟରେ ଶିଖିଲ? ଆଉ ଖାଲି ସ୍ୱଚ୍ଛତା, ଆଉ କିଛି ଶିଖିନ? ହଁ, ଭେରି ଗୁଡ୍। ସାଇ ପଡ଼ିଶାକୁ ସଫା ରୁହ ବୋଲି କହିବା ଶିଖେଇଲ। ଭେରି ଗୁଡ୍। ତୁମେ କ'ଣ ଶିଖିଲ? ସାଇ ପଡ଼ିଶାକୁ ସଫା କରାଇଲ, ଶିଖେଇଲ, ଲୋକଙ୍କୁ ସଫାସୁତୁରା ରହିବ ଶିଖେଇକି ଆସିଲ। ଭେରି ଗୁଡ୍। ପରିବେଶ ଭେରି ଗୁଡ୍। ହଁ, ପରିବେଶ ସଫା ରହିଲେ ମନ ବି ସଫା ରହିବ। ନେକ୍ସଟ ତୁମେ? ନିଜ ସୁରକ୍ଷା ଶିଖିଲି। ଶିଖିଲୁ କୁହ? ସାହି ପଡ଼ିଶାକୁ ସଫା କରିବା ଶିଖିଲୁ ଆଉ ନିଜେ ବି ସଫା ରହିବା। କାମ ମାନେ ତମର
ଆଉ ତୁମ ଗାଁରେ କିଛି କହିବ କି ନାହିଁ ଯାଇକି ଆମ ଗାଁ ଗହଳିରେ ଏଇ ସଫାସୁତୁରା କାମ କରେଇବ କି ନାହିଁ ଲୋକଙ୍କୁ ନେଇକି ତମ ପିଲାଙ୍କୁ ସାଙ୍ଗ କରେଇବ ତମ ଗାଁ ଗୁଡ଼ା ଭଲ ଥାଉଛି ସଫାସୁତୁରା ହେଲେ କ'ଣ କରିବା ଉଚିତ ତମ ଗାଁର ସାନ ସାନ ପିଲାଙ୍କୁ ଡାକିବା ଚାଲରେ ଆଜି ଗାଁ ସଫା କରିବା ବୋଲି କହିଲେ ହେବ ନା ନାହିଁ ହେବ କି ନାହିଁରେ ନିଜ ନିଜ ଗାଁରେ ସଫେଇ କାମ କରିବା ଆଉ ସମସ୍ତଙ୍କୁ ଏମିତି ସଫା କଲେ ଲୋକଙ୍କୁ କ'ଣ କହିପାରିବ ଏମିତି ସଫାସୁତୁରା ରହିବ ତାହେଲେ ଆମ ଦେହ ବି ସୁସ୍ଥ ରହିବ ନହେଲେ ମଶା ଡେଙ୍ଗୁ ତମେ ବ୍ୟାପୁଛି ଜାଣିଛ ନା ଦେଖୁଛ ନିଧି ଗୁଡ଼ା ପାଣି ଢାଳୁଛି କୁଣ୍ଡରେ ଥିବା ପାଣି ଦେଖିବା ପାଣି ସବୁ ଭଙ୍ଗା ହାଣ୍ଡି ଦେଖିବା ପାଣି ଢାଳୁଛି କିଏ ମାନେ ନିଧିଟା ବଞ୍ଚୁଛି ଆଜି ପର୍ଯ୍ୟନ୍ତ ଆଉ ସଫା କରୁଛୁ ଏଇ ଡେଙ୍ଗୁ କେତେବେଳେ ମ୍ୟାଲେରିଆ ପାଇଁ କରୁଥିଲି ହଳଦିଆ ପାଇଁ କରୁଥିଲି ଏବେ ଡେଙ୍ଗୁ ପାଇଁ କରୁଛି ତମାନେ ବି ତମ ଗାଁର ସାହି ପଡ଼ିଶାର ପିଲାମାନଙ୍କୁ ଡାକିକି